ଆମ ଓଡ଼ିଶା ଡ୍ରାଇଭର ମହାସଂଘ ନୟାଗଡ଼ ଜିଲ୍ଲା ସଭାପତି ଦାୟିତ୍ୱରେ ମୋର ପରିଚୟ ହେଲା ପାଣଚନ ସ୍ୱାଇଁ। ଆମେ ଏତିକି କହିବାକୁ ଚାହୁଁଛୁ ସରକାରଙ୍କ ପାଖରେ ଯେ ଆଗରୁ ଯେଉଁ ସରକାର ଥିଲେ, ସେ ସରକାରଙ୍କ ପାଖରେ ବାରମ୍ବାର ଦାବି ଉପସ୍ଥାପନା କରିଛୁ, ତାଙ୍କ କର୍ଣ୍ଣଗୋଚର କରିଛୁ ଏବଂ କିଛି କାର୍ଯ୍ୟକ୍ରମ କରିକି, ପଦଯାତ୍ରା, ଦଣ୍ଡଯାତ୍ରା କରିକି, ଅନେକ କାର୍ଯ୍ୟକ୍ରମ କରିକି ସରକାରଙ୍କ ଦୃଷ୍ଟିଗୋଚର ବି କରିଛୁ। ତେଣୁକରି ସେ ସରକାର କିଛି ଶୁଣିଲେନି। ବର୍ତ୍ତମାନ ଯେଉଁ ନୂଆ ସରକାର, ଡବଲ ଇଞ୍ଜିନ ସରକାର ଆସିଛନ୍ତି, ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ବି ବାରମ୍ବାର ଆମ ଦାବିପତ୍ର ଉପସ୍ଥାପନ କଲା ପରେ ବି ଆମ ଡ୍ରାଇଭରଙ୍କ ଦୁଃଖ ଏବଂ ଡ୍ରାଇଭରଙ୍କର କୌଣସି ଦାବି ବି ଶୁଣିଲେ ନାହିଁ। ତେଣୁ ଆମେ ଆଜି ବାଧ୍ୟ ହେଉଛୁ, ଓଡ଼ିଶା ଡ୍ରାଇଭର ମହାସଂଘ ନୟାଗଡ଼ ଜିଲ୍ଲା, ଆମେ ସମ୍ପୂର୍ଣ୍ଣ ଭାବରେ ଆସନ୍ତା 8/7/2025 ତାରିଖ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ। ଦରକାର ପଡ଼ିଲେ ରାଜରାସ୍ତାରେ ଶାନ୍ତିପୂର୍ବକ ଭାବରେ ବା ଶାନ୍ତିପୂର୍ଣ୍ଣ ଧାରଣା ଦେବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ। ସେଥିପାଇଁ ବାରମ୍ବାର ମାସେ ଆଗରୁ ଆମେ ପ୍ରଚାର ପ୍ରସାର କରି ଆସୁଛୁ। ଜନସମାଜଙ୍କର କୌଣସି ଅସୁବିଧା ହେଲେ ଆମେ ଦାୟୀ ନୁହଁ, ସେଥିପାଇଁ ସରକାର ହିଁ ଦାୟୀ ରହିବେ। କିନ୍ତୁ ଡ୍ରାଇଭର ମହାସଂଘକୁ, ଆମ ଓଡ଼ିଶା ଡ୍ରାଇଭର ମହାସଂଘକୁ ଏତିକି ଖୁସିର କଥା, ଡ୍ରାଇଭର ଏବଂ ମାଲିକ ଭିତରେ ଯେଉଁ ସୁସମ୍ପର୍କ ବହୁ ମାତ୍ରାରେ ବଢ଼ି ଉଠିଛି, ସେଥିପାଇଁ ମୁଁ ବହୁତ କୃତଜ୍ଞତା। ଆମ ସହିତ ନୟାଗଡ଼ ଟ୍ରକ୍ ଓନର ଆସୋସିଏସନର ପ୍ରେସିଡେଣ୍ଟ ମହୋଦୟ ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର କୁମାର ପୃଷ୍ଟି, ଅନୁରୋଧ କରିବି କିଛି ଆମ ଡ୍ରାଇଭରମାନଙ୍କ ପାଇଁ ବାର୍ତ୍ତା ଦେବା ପାଇଁ। ଜୁଲାଇ 8 ତାରିଖ ଆମର ଅଲ୍ ଓଡ଼ିଶାର ସମସ୍ତ ମାଲିକମାନେ ଭାଇମାନଙ୍କୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ। କାହିଁକି ନା ବିଗତ ଦିନରେ ଆମେ ମାଲିକମାନେ ବି ବହୁତ ଦୁଃଖ କଷ୍ଟରେ ଅଛୁ। ଡ୍ରାଇଭରମାନେ ବି ଆମ ଅଧୀନରେ ଥାଇକି ବି ସେମାନେ ବି ଆହୁରି ଦୁଃଖ କଷ୍ଟରେ ଅଛନ୍ତି। ସରକାର ବିଗତ ଦିନରେ ଯାହା କିଛି ଏମାନେ କରିଥିଲେ, ସରକାର ତାଙ୍କର କୌଣସି କଥା ଶୁଣିଲେ ନାହିଁ। ଆମେ ଆଶା କରିଛୁ, ସେତେବେଳରେ ଯିଏ ବିରୋଧ ସରକାର ଥିଲେ, ଏବେର ସିଏ ଡବଲ ଇଞ୍ଜିନ୍ ସରକାର, ସିଏ ଆମର ବହୁତ କିଛି ଆଶା ପୂରଣ କରିବେ ବୋଲି ଆମେ ଆଶାବାଦୀ ଅଛୁ। ଭାଇମାନେ, ଜୁଲାଇ 8 ତାରିଖ ମାଲିକ ସଂଘ ଏବଂ ଡ୍ରାଇଭର ସଂଘ ଉଭୟ ପକ୍ଷ ରାଜରାସ୍ତାକୁ ଓହ୍ଲେଇବେ। କାହିଁକି ନା ଦୁଇ ପକ୍ଷ ଯାକ ବର୍ତ୍ତମାନ ଦୁଇ ଜଣଙ୍କର ଅବସ୍ଥା ଟୋଟାଲି ଭଲ ନାହିଁ। ଯଦି ସରକାର ଏଥିରେ ଏଣ୍ଟ୍ରି ନ କରିବେ, ବିଗତ ଦିନରେ ବହୁତ ବଡ଼ ପ୍ରୋବ୍ଲେମ୍ ହେବାକୁ ଯାଉଛି, ଯେଉଁଟାକି ଟ୍ରାନ୍ସପୋର୍ଟେସନ୍ କ୍ଷେତ୍ରରେ ସେମାନେ ଟ୍ରେନ୍ ୱାଗନରେ ନେଉଛନ୍ତି ମ୍ୟାଟେରିଆଲ, ସେମାନେ ପାଇପଲାଇନ୍ ଯୋଗେ ନେଉଛନ୍ତି। ଏହାଦ୍ୱାରା ବହୁତ ଡ୍ରାଇଭର ଭାଇମାନେ ତାଙ୍କର ଜୀବିକା ହରାଇ ବସିବେ। ଯଦି ଗଭର୍ଣ୍ଣମେଣ୍ଟ ଆମକୁ କୋଅପରେଟ୍ ନ କରିବ, ବିଗତ ଦିନରେ ଆସନ୍ତା ଦିନରେ ମାଲିକମାନେ ବି ବର୍ବାଦ ହେବେ। ଏହା ସହିତ ଡ୍ରାଇଭର ଭାଇମାନେ ବି ବହୁତ ଜଣ ନିଜର ଜୀବନ ଜୀବିକା ହରାଇବେ। ତେଣୁ ମୋର ସରକାରଙ୍କୁ ଏତିକି ବିନୀତ ଅନୁରୋଧ ଯେ ଆମର ଯେଉଁ ଦାବି ଗୁଡ଼ିକ ଅଛି, ତା ଉପରେ ସେମାନେ ପୁଙ୍ଖାନୁପୁଙ୍ଖ ବିଚାର କରି ଆମକୁ ଆମ ନ୍ୟାୟ ଦିଆଯାଉ। ଆମ ଓଡ଼ିଶା ଡ୍ରାଇଭର ମହାସଂଘ ଜୁଲାଇ 8 ତାରିଖ 2025 ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବାକୁ ଯେ ଆମେ ବାରମ୍ବାର ସରକାରଙ୍କୁ ଅବଗତ କଲା ପରେ ବି ସରକାର ସେ ଜିନିଷ ଉପରେ କର୍ଣ୍ଣପାତ କରୁନାହାନ୍ତି। ଏଇ ଯେଉଁ ମୋହନ ମାଝୀ ସରକାର, ଯେତେବେଳେ ବିରୋଧୀ ସରକାର ଥିଲେ, ସେତେବେଳେ ସେ ଡ୍ରାଇଭରଙ୍କ ପାଇଁ କିଛି କରିବା ପାଇଁ ସେତେବେଳେ ସେମାନେ ଆସେମ୍ବଲିରେ ପ୍ରସ୍ତାବ କାଢ଼ିଥିଲେ। କିନ୍ତୁ ବର୍ତ୍ତମାନ ମୋହନ ସରକାର ନିଜ ବର୍ତ୍ତମାନ ଦାୟିତ୍ୱରେ ରହିଲା ପରେ ସିଏ ଏ କଥାକୁ ଅବଗତ କାନକୁ ନେଉନାହାନ୍ତି ନା କୌଣସି ପ୍ରକାର ଡ୍ରାଇଭରମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ପ୍ରୟାସ ରଖିନାହାନ୍ତି। କିନ୍ତୁ ଆମର ଜୁଲାଇ 8 ତାରିଖରେ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ରହିଛି, ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିବ। 314 ବ୍ଲକ ଏବଂ 6500 ପଞ୍ଚାୟତରେ ସବୁ ଭାଇମାନେ ନିଜ ନିଜ ବୃତ୍ତିରୁ ନିବୃତ୍ତ ରହି ଶାନ୍ତିପୂର୍ଣ୍ଣ ଭାବରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରି ବସିବେ। ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବି ବାଧ୍ୟ କରିବେ। ଯେ ପର୍ଯ୍ୟନ୍ତ ସରକାର ଆମର ଦାବି ନ ପୂରଣ କରିଛି, ସେ ପର୍ଯ୍ୟନ୍ତ କୌଣସି ଭାଇ, ଡ୍ରାଇଭର ଭାଇ କୌଣସି ପ୍ରକାର ଗାଡ଼ି ଚଲାଇବେ ନାହିଁ ନା କୌଣସି ଯାନବାହନ ଟ୍ରାନ୍ସପୋର୍ଟ କରିବେ ନାହିଁ। ପ୍ରଥମ ଦଫା ହେଲା ଯେଉଁ ଓଡ଼ିଶା ଡ୍ରାଇଭର ଟ୍ରାନ୍ସପୋର୍ଟିଂ। ଡ୍ରାଇଭର, ୱାର୍କ ୱେଲଫେୟାର ବୋର୍ଡ଼ ଅଟୋ ଡ୍ରାଇଭରମାନଙ୍କୁ ସାମିଲ କରାଯାଉ। ଦ୍ୱିତୀୟ ହେଲା, ଜନସାଧାରଣ ଆକ୍ରୋଶ ଶିକାର ହୋଇଥିବା ଡ୍ରାଇଭରମାନଙ୍କୁ ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ତିଆରି କରାଯାଉ। ତୃତୀୟରେ ହେଲା, ଦ୍ରୁତଗତି ଡ୍ରାଇଭରଙ୍କୁ 60, ଦ୍ରୁତଗତି ଡ୍ରାଇଭରଙ୍କୁ 60 ବର୍ଷ ବୟସ ପରେ ସ୍ୱତନ୍ତ୍ର ଭାବେ ଭତ୍ତା ପ୍ରଦାନ କରାଯାଉ। ଚତୁର୍ଥ ହେଲା, ଗାଡ଼ିଗୁଡ଼ିକ ପାର୍କିଂ ଏବଂ ଡ୍ରାଇଭିଂ ମାନଙ୍କ ବିଶ୍ରାମ ନେବା ପାଇଁ ପାର୍କିଂ ସହିତ ବିଶ୍ରାମାଗାର ଓ ଶୌଚାଳୟ ବ୍ୟବସ୍ଥା ପ୍ରତି 100 କିଲୋମିଟରରେ ଅନ୍ତରରେ କରାଯାଉ। ପଞ୍ଚମରେ ହେଲା, ଓଡ଼ିଶାରେ ଥିବା ପ୍ରତ୍ୟେକ ଖଣି, ଖାଦାନ ଏବଂ କାରଖାନା ଗୁଡ଼ିକରେ 70% ଓଡ଼ିଶା ଡ୍ରାଇଭରମାନଙ୍କୁ କାମ କରିବା ପାଇଁ ଅଧିକାର ଦିଆଯାଉ। ଛଅରେ ହେଲା, ସେପ୍ଟେମ୍ବର 1 ତାରିଖକୁ ଜାତୀୟ ଡ୍ରାଇଭର ଦିବସ ରୂପେ ଘୋଷଣା କରାଯାଉ। ସପ୍ତମ ହେଲା, ଗାଡ଼ିର କାଗଜପତ୍ର ଯାଞ୍ଚ କରୁଥିବା କ୍ଷମତାକୁ ପୋଲିସ ବିଭାଗକୁ ଦିଆ ନଯାଉ। ଏଇ ସାତ ଦଫା ଦାବି ନେଇ ଆମେ ରାଜ୍ୟ ସରକାରଙ୍କୁ ଜଣ ଅନୁରୋଧ କରୁଛୁ, ଆମ ଦାବି ଗୁଡ଼ାକ କେମିତି ପୂରଣ କରୁ। ସେବାଟା ଆମର ଅଛି ଏମର୍ଜେନ୍ସି, ଯୋଉଟାକି କାହାର ଅସୁବିଧା କରିବାକୁ ଦେବନି। ଆମ୍ବୁଲାନ୍ସ, ଏମିତିକି ଫାୟାର ଷ୍ଟେସନ ଗାଡ଼ି, ଏମର୍ଜେନ୍ସି ଗାଡ଼ି ଯେତକ ନିହାତି ଭାବରେ ଆମେ ଛାଡ଼ିବୁ। କିନ୍ତୁ ଆଉ କୌଣସି ପ୍ରାଇଭେଟ ଗାଡ଼ି, ଟ୍ରାନ୍ସପୋର୍ଟିଂ ଗାଡ଼ି ଆମେ ରାସ୍ତାରେ ଛାଡ଼ିବୁ। କାରଣ ଯେହେତୁ ଆମ ସାଥିରେ ମାଲିକ ସଂଘ ଫୁଲ୍ ସମ୍ପୂର୍ଣ୍ଣ ଭାବରେ ସପୋର୍ଟିଂ କରୁଛନ୍ତି, ତେଣୁକରି ଡ୍ରାଇଭର ଆଉ ମାଲିକ ସଂଘ ମିଳିତ ଭାବରେ ଯେହେତୁ ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେଇଛି, ତେଣୁକରି ଅଲଗା କୌଣସି ଗାଡ଼ି ଚାଲିପାରିବ ନାହିଁ। ସେ ସମୟରେ କୌଣସି ଭାଇ କିଛି ଅବୁଝା ହିସାବରେ ଥିଲେ। ତେଣୁକରି ଯାହା ଘଟି ଯାଇଛି, ପୁନର୍ବାର ସେ ଜିନିଷ ଆଉ ହେବ ନାହିଁ, ଘଟିବ ନାହିଁ। କାହାକୁ ଆମେ ଅସମ୍ମାନ କରିବୁ ନାହିଁ କି କାହାକୁ ଜୋର ଜବରଦସ୍ତି ଆମେ ଅଟକେଇ ନାହିଁ।